କ'ଣ କରୁଛୁ? ମୁଁ ଯାଉଛି, ତମେ କହୁଛ। ମତେ ଟିକେ ମୋ ବାପା ସବୁଥିରେ ଭଲ। ମୁଁ ଖାଉଛି ଅଙ୍ଗୁର ମାମା ମୁଁ। ଦେଖ, ହାପି ଗଣେଶ ପୂଜା ସମସ୍ତଙ୍କୁ। ଭିଡ଼ିଓଟା ଲେଟ୍ରେ ଯାଉଛି, କାହିଁକିନା ମୁଁ ଏଡ଼ିଟ୍ କରିପାରୁନଥିଲି। ତ ଏଇ ସିଲେଟ୍, ଖଡ଼ି, ପେନସିଲ୍, ପେନ୍, ଖାତା ସବୁ ମୋ ସ୍ୱାମୀ ଆଣିଦେଇଛନ୍ତି ମୋ ଝିଅର ଖଡ଼ି ଛୁଆଁ ହେବ ବୋଲି। ତ ଏଇଟା ଝିଅ ନୂଆ ଡ୍ରେସ୍ ପିନ୍ଧିକି ବାହାରି ସାରିଲାଣି। ଏଇଟା ବୋଉ କେଉଁଠୁ ଭୋଗ ଆଣିଥିଲେ ଗଣେଶ ପୂଜାର, ତ ସେଇ ଭୋଗ ମୋ ଝିଅ ଏଇଠି ଖାଉଛି। ତ ମୁଁ ଏପଟେ ବନେଇ ନେଉଛି ପଲଉ। ମୋ ଝିଅକୁ, ମୋ ହଜବେଣ୍ଡକୁ ବହୁତ ଭଲ ଲାଗେ, ତ ମୁଁ ସେଇଥିପାଇଁ ପଲଉ ବନେଇ ନେବି। ଆଉ କିଛି କରିବିନି, ଦହି ରାଇତା, ପଲାଉ କରିନେବି, ବାସ୍ ସେତିକି। ତ ଏଇଟା ବନେଇ ସାରିଲା ପରେ ମୁଁ ଯିବି। ସେ ଯେଉଁ ଭାଇନା ଆସିଥିଲେ ନା ପୂଜା କରିବାକୁ, ତ ସକାଳୁ ଗୋଟେ ଡ୍ରେସ୍ ପିନ୍ଧିକି ମୋ ଝିଅ ଯାଇଥିଲା ତା ପାପାଙ୍କ ସାଙ୍ଗରେ, ଗଣେଶ ପୂଜା ଦେଖିକି ଆସି ସାରିଛି। ତ ଏଇଟା ଯେଉଁଠି ଖଡ଼ି ଛୁଆଁ ହେବ, ତା ଟ୍ୟୁସନ୍ ଯେଉଁଠିକୁ ମୁଁ ଛାଡ଼ୁଛି, ସେଇଠି ଖଡ଼ି ଛୁଆଁ ହେବ। ତ ଏଇଟା ମୁଁ ଯାଇକି ଦେଖିକି ଆସିଲି, ବାକି ସେ ପୂଜାରୀ ଭାଇନା ଆସିନାହାନ୍ତି। ତ ମୋ ଝିଅ ଏଇଠି ମୋତେ ଅପେକ୍ଷା କରିକି ଠିଆ ହେଇଛି। ତ ସେ ଭାଇନା ଆସିକି ପୂଜା କରିସାରିଲେଣି। ତ ଫାଇନାଲି ମୋ ଝିଅର ଖଡ଼ି ଛୁଆଁ ଟାଇମ୍ ପଳେଇ ଆସିଲାଣି। ତା ପାପା ବହୁତ ଖୁସି ଅଛନ୍ତି କି ଝିଅ ଖଡ଼ି ଛୁଇଁଲେ ତ ପାଠ ଆରମ୍ଭ ହେବ। ତ ମୋ ଝିଅ ଏଇଠି ବସିକି ବନଉଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତ ଯେହେତୁ 3ଟା 4ଟା ହେଇଗଲାଣି, ତ ସେ ପୁରା ବିରକ୍ତ ହେଇଗଲାଣି। ତ ସେଇଥିପାଇଁ ଟିକେ ସେତେବେଳୁ ସେ ଖୁସି ଥିଲା, ଏବେ ଟିକେ କେଁ କେଁ ହେଉଛି। ତ ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍।